ପ୍ରିୟନ୍, ଆପଣଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୂଗୋଳ ବହିର ଅର୍ଥନୀତିର ତୃତୀୟ ପାଠ ଦାରିଦ୍ର୍ୟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏକ ନମ୍ବର, ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ କ'ଣ କୁହନ୍ତି? ଅପ୍ସନ୍ ଏ ଦାରିଦ୍ର୍ୟ, ଅପ୍ସନ୍ ବି ବେକାରୀ, ଅପ୍ସନ୍ ସି ଅନଗ୍ରସରତା, ଅପ୍ସନ୍ ଡି ନିରକ୍ଷତା। ଆନ୍ସର୍ ଅପ୍ସନ୍ ଏ ଦାରିଦ୍ର୍ୟ। ଦୁଇ ନମ୍ବର, ଯେଉଁ ଲୋକମାନଙ୍କ ପାଖରେ ଜୀବନଧାରଣ ପାଇଁ ମୌଳିକ ଉତ୍ପାଦନମାନଙ୍କର ଅଭାବ ଥାଏ ସେମାନେ କେଉଁ ଦାରିଦ୍ର୍ୟର ଶିକାର ହୋଇଥାନ୍ତି? ଅପ୍ସନ୍ ଏ ଆପେକ୍ଷିକ ଦାରିଦ୍ର୍ୟ, ଅପ୍ସନ୍ ବି କ୍ରମାଗତ ଦାରିଦ୍ର୍ୟ, ଅପ୍ସନ୍ ସି ଚରମ ଦାରିଦ୍ର୍ୟ, ଅପ୍ସନ୍ ଡି ନରମ ଦାରିଦ୍ର୍ୟ। ଆନ୍ସର୍ ଅପ୍ସନ୍ ସି ଚରମ ଦାରିଦ୍ର୍ୟ। ତିନି ନମ୍ବର, ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ କେଉଁଠି ଅଛନ୍ତି ବୋଲି ଧରାଯାଏ? ଅପ୍ସନ୍ ଏ ଦାରିଦ୍ର୍ୟ ସୀମାରେ, ଅପ୍ସନ୍ ବି ଦାରିଦ୍ର୍ୟ ସୀମାରେଖା ତଳେ, ଅପ୍ସନ୍ ସି ଦାରିଦ୍ର୍ୟ ସୀମାରେଖା ଉପରେ, ଅପ୍ସନ୍ ଡି ସ୍ୱଚ୍ଛଳ ବର୍ଗରେଖାରେ। ଆନ୍ସର୍ ଅପ୍ସନ୍ ବି ଦାରିଦ୍ର୍ୟ ସୀମାରେଖା ତଳେ। ଚାରି ନମ୍ବର, ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ଅପ୍ସନ୍ ଏ ଆୟ ବ୍ୟବଧାନ, ଅପ୍ସନ୍ ବି ଉତ୍କଟ ଦାରିଦ୍ର୍ୟ, ଅପ୍ସନ୍ ସି ଗଣ ଦାରିଦ୍ର୍ୟ, ଅପ୍ସନ୍ ଡି ଆପେକ୍ଷିକ ଦାରିଦ୍ର୍ୟ। ଆନ୍ସର୍ ଅପ୍ସନ୍ ଡି ଆପେକ୍ଷିକ ଦାରିଦ୍ର୍ୟ। ପାଞ୍ଚ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଅବଧି? ଅପ୍ସନ୍ ଏ 1980-85, ଅପ୍ସନ୍ ବି 1985-90, ଅପ୍ସନ୍ ସି 1990-95, ଅପ୍ସନ୍ ଡି 1969-74। ଆନ୍ସର୍ ଅପ୍ସନ୍ ଏ 1980-85। ଛଅ ନମ୍ବର, ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇ ବଞ୍ଚିବା ପାଇଁ ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ସର୍ବନିମ୍ନ କେତେ କ୍ୟାଲୋରି ଶକ୍ତି ଆବଶ୍ୟକ କରେ? ଅପ୍ସନ୍ ଏ 21, ଅପ୍ସନ୍ ବି 24, ଅପ୍ସନ୍ ସି 25, ଅପ୍ସନ୍ ଡି 3000। ଆନ୍ସର୍ ଅପ୍ସନ୍ ବି 24। ସାତ ନମ୍ବର, 1947 ଆମ ଦେଶରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଥିଲେ? ଅପ୍ସନ୍ ଏ 50, ଅପ୍ସନ୍ ବି 60, ଅପ୍ସନ୍ ସି 65, ଅପ୍ସନ୍ ଡି 70। ଆନ୍ସର୍ ଅପ୍ସନ୍ ଡି 70। ଆଠ ନମ୍ବର, 2009 ଭାରତରେ କେତେ ପ୍ରତିଶତ ଲୋକ ଗରିବ ଥିଲେ? ଅପ୍ସନ୍ ଏ 31.1, ଅପ୍ସନ୍ ବି 25.3, ଅପ୍ସନ୍ ସି 42.2, ଅପ୍ସନ୍ ଡି 49.4। ଆନ୍ସର୍ ଅପ୍ସନ୍ ଏ 31.1। ନଅ ନମ୍ବର, 2019 ଆମ ଦେଶରେ କେତେ ପ୍ରତିଶତ ଲୋକ ଦରିଦ୍ର ଅଛନ୍ତି? ଅପ୍ସନ୍ ଏ 19.2, ଅପ୍ସନ୍ ବି 18.5, ଅପ୍ସନ୍ ସି 20.3, ଅପ୍ସନ୍ ଡି 21.1। ଆନ୍ସର୍ ଅପ୍ସନ୍ ଡି 21.1। ଦଶ ନମ୍ବର, ସହରାଞ୍ଚଳରେ ବାସ କରୁଥିବା ଜଣେ ଲୋକ ପାଇଁ ଦୈନିକ ସର୍ବନିମ୍ନ କେତେ କ୍ୟାଲୋରି ଶକ୍ତି ଆବଶ୍ୟକ? ଅପ୍ସନ୍ ଏ 21, ଅପ୍ସନ୍ ବି 22, ଅପ୍ସନ୍ ସି 23, ଅପ୍ସନ୍ ଡି 24। ଆନ୍ସର୍ ଅପ୍ସନ୍ ଏ 21। ଏଗାର ନମ୍ବର, ଆମ ଦେଶରେ ପ୍ରତି କେତେ ଜଣ ଲୋକ ଜଣେ ଭାରତୀୟ ଗରିବ ଅଟେ? ଅପ୍ସନ୍ ଏ 3 ଜଣରେ 1, ଅପ୍ସନ୍ ବି 5 ଜଣରେ 1, ଅପ୍ସନ୍ ସି 8 ଜଣରେ 1, ଅପ୍ସନ୍ ଡି 10 ଜଣରେ 1। ଆନ୍ସର୍ ଅପ୍ସନ୍ ବି 5 ଜଣରେ 1। ବାର ନମ୍ବର, ଆମ ଦେଶରେ ଗ୍ରାମାଞ୍ଚଳରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଅଛନ୍ତି? ଅପ୍ସନ୍ ଏ 15, ଅପ୍ସନ୍ ବି 20, ଅପ୍ସନ୍ ସି 25, ଅପ୍ସନ୍ ଡି 30। ଆନ୍ସର୍ ଅପ୍ସନ୍ ସି 25। ତେର ନମ୍ବର, ଭାରତର ସହରାଞ୍ଚଳରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଅଛନ୍ତି? ଅପ୍ସନ୍ ଏ 14, ଅପ୍ସନ୍ ବି 15, ଅପ୍ସନ୍ ସି 16, ଅପ୍ସନ୍ ଡି 17। ଆନ୍ସର୍ ଅପ୍ସନ୍ ଏ 14। ଚଉଦ ନମ୍ବର, ଆମ ଦେଶରେ ମୋଟ ଦାରିଦ୍ର୍ୟ ମଧ୍ୟରୁ ଅନୁସୂଚିତ ଜନଜାତି ଲୋକଙ୍କର ପ୍ରତିଶତ କେତେ? ଅପ୍ସନ୍ ଏ 43, ଅପ୍ସନ୍ ବି 41, ଅପ୍ସନ୍ ସି 42, ଅପ୍ସନ୍ ଡି 45। ଆନ୍ସର୍ ଅପ୍ସନ୍ ଏ 43। ପନ୍ଦର ନମ୍ବର, ଭାରତର ମୋଟ ଦାରିଦ୍ର୍ୟ ମଧ୍ୟରୁ କେତେ ପ୍ରତିଶତ ଅନୁସୂଚିତ ଜାତିର ଲୋକ ଅଛନ୍ତି? ଅପ୍ସନ୍ ଏ 22, ଅପ୍ସନ୍ ବି 24, ଅପ୍ସନ୍ ସି 27, ଅପ୍ସନ୍ ଡି 29। ଆନ୍ସର୍ ଅପ୍ସନ୍ ଡି 29। ଷୋହଳ ନମ୍ବର, ଭାରତର ମୋଟ ଦାରିଦ୍ର୍ୟ ମଧ୍ୟରେ ଅନ୍ୟାନ୍ୟ ପଛୁଆ ଶ୍ରେଣୀ କେତେ ପ୍ରତିଶତ ଅଛନ୍ତି? ଅପ୍ସନ୍ ଏ 19, ଅପ୍ସନ୍ ବି 20, ଅପ୍ସନ୍ ସି 21, ଅପ୍ସନ୍ ଡି 23। ଆନ୍ସର୍ ଅପ୍ସନ୍ ସି 21। ସତର ନମ୍ବର, 2019 ପରସଂଖ୍ୟାନ ଅନୁଯାୟୀ ଆମ ଦେଶର ମୁଣ୍ଡ ପିଛା ଆୟ ଦୈନିକ କେତେ ଡଲାର ରହିଛି? ଅପ୍ସନ୍ ଏ 2.1, ଅପ୍ସନ୍ ବି 1.9, ଅପ୍ସନ୍ ସି 3.1, ଅପ୍ସନ୍ ଡି 3.9। ଆନ୍ସର୍ ଅପ୍ସନ୍ ବି 1.9। ଅଠର ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦାରିଦ୍ର୍ୟର ଏକ କାରଣ ନୁହେଁ?
ऑप्शन ए निम्न स्तरर आय, ऑप्शन बी स्वल्प उत्पादनशीलता, ऑप्शन सी प्रचुर निजुक्ति सुजोग, ऑप्शन डी ऋण मात्रा रे बुद्धि। आंसर ऑप्शन सी प्रचुर निजुक्ति सुजोग। 19 नंबर भारत में जनसंख्यार वार्षिक वृद्धि हार पाखापाखि केते प्रतिशत रही? ऑप्शन ए 2, ऑप्शन बी 3, ऑप्शन सी 4, ऑप्शन डी 5। आंसर ऑप्शन ए 2। 20 नंबर 2004-2005 मसीह रिपोर्ट अनुसार हेक्टर पिछा धान उत्पादन निम्नोक्त क्यों क्रमटि ठीक? ऑप्शन ए युक्तराष्ट्र अमेरिका चीन जापान भारत, ऑप्शन बी युक्तराष्ट्र अमेरिका जापान चीन भारत, ऑप्शन सी चीन भारत जापान युक्तराष्ट्र अमेरिका, ऑप्शन डी चीन युक्तराष्ट्र अमेरिका भारत जापान। आंसर ऑप्शन बी युक्तराष्ट्र अमेरिका जापान चीन भारत। 21 नंबर 2004-2005 एक रिपोर्ट अनुजाई भारत में धान उत्पादन हेक्टर पिछा केते क्विंटल थिला? ऑप्शन ए 39.3, ऑप्शन बी 25.2, ऑप्शन सी 29.1, ऑप्शन डी 42.5। आंसर ऑप्शन सी 29.1। 22 नंबर कहा को दारिद्र्यर एक प्रतिफलन बोली कुआ जाय पारे? ऑप्शन ए स्वल्प उत्पादन, ऑप्शन बी ऋण, ऑप्शन सी जनसंख्या वृद्धि, ऑप्शन डी बेकारी। आंसर ऑप्शन डी बेकारी। 23 नंबर 1970-71 मसीह आम देश में परिवार पिछा हाराहारी जमीर परिमाण केते हेक्टर थिला? ऑप्शन ए 2.3, ऑप्शन बी 2.8, ऑप्शन सी 3.3, ऑप्शन डी 3.8। आंसर ऑप्शन ए 2.3। 24 नंबर 1991-92 मसीह भारत में परिवार पिछा हाराहारी जमीर परिमाण केते हेक्टर थिला? ऑप्शन ए 1.42, ऑप्शन बी 2.1, ऑप्शन सी 4.5, ऑप्शन डी 3.7। आंसर ऑप्शन ए 1.42। 25 नंबर अर्थशास्त्री दांडेकर आकलन अनुजाई सहरांचल दरिद्र लोक मान शतकड़ा प्राय केते भाग ग्रामांचल आसी था? ऑप्शन ए 10, ऑप्शन बी 15, ऑप्शन सी 20, ऑप्शन डी 25। आंसर ऑप्शन सी 20। 26 नंबर आम देश में गण दारिद्र्यर दुईट मुख्य कारण कौन? ऑप्शन ए जनसंख्या वृद्धि और बेकारी, ऑप्शन बी अनग्रसरता और आर्थनीतिक वैष्णव, ऑप्शन सी बेकारी और ऋण, ऑप्शन डी स्वल्प उत्पादन और जनसंख्या वृद्धि। आंसर ऑप्शन बी अनग्रसरता और आर्थनीतिक वैष्णव। 27 नंबर षष्ठ पंचवार्षिक योजनार समयकाल निम्नोक्त मध्यरु केउटि? ऑप्शन ए 1960-65, ऑप्शन बी 1965-1970, ऑप्शन सी 1969-74, ऑप्शन डी 1974-79। आंसर ऑप्शन सी 1969-74। तृतीय अध्याय दारिद्र्य चैप्टर टी सर जाइछि। थैंक यू।